ୟୁକ୍ରେନ୍ ଯୁଦ୍ଧର ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ଝିଅ ବୋମା ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ବନ୍ଧୁ ତଥା ୟୁକ୍ରେନ୍ ଯୁଦ୍ଧର ମାଷ୍ଟରମାଇଣ୍ଡ ଆଲେକ୍ଜାଣ୍ଡର ଦୁଗିନ୍ଙ୍କ ଝିଅ ଦାରାୟା ଦୁଗିନ୍ଙ୍କ ମୃତ୍ୟୁ ଘଟିଛି। ବାପର କଲାକର୍ମର ଫଳ ଭୋଗିଲା ଝିଅ। ଅନେକ ନିରୀହ ଜୀବନ ଯିବା ପଛର ମୁଖ୍ୟ ଖଳନାୟକ ବାପା ଆଲେକ୍ଜାଣ୍ଡରଙ୍କ ପାଇଁ ଝିଅ ଜୀବନ ବାଜିରେ ଲାଗିଲା। ୟୁକ୍ରେନ୍ ରୁଷ ଯୁଦ୍ଧରେ ଅନେକ ପ୍ରାଣ ହରାଇଛନ୍ତି, ଅନେକ ନିରୀହ ଜୀବନ ଛଟପଟ ହୋଇଛି। ଆଉ ଏହି ଯୁଦ୍ଧର ମାଷ୍ଟରମାଇଣ୍ଡ ଆଲେକ୍ଜାଣ୍ଡର ଦୁଗିନ୍, ଯିଏକି ପୁଟିନ୍ଙ୍କ ବ୍ରେନ୍ ବୋଲି ସମସ୍ତେ ଜାଣନ୍ତି, ପୁଟିନ୍ ଯାହା ବି କରନ୍ତି ତାଙ୍କ ପଛରେ ଥାଆନ୍ତି ଆଲେକ୍ଜାଣ୍ଡର। ତେବେ ଶନିବାର ବିଳମ୍ବିତ ରାତିରେ ରୁଷ ରାଜଧାନୀ ମସ୍କୋରେ ହୋଇଥିବା ବିସ୍ଫୋରଣ ଯୋଗୁଁ ଆଲେକ୍ଜାଣ୍ଡର ଦୁଗିନ୍ଙ୍କ ଝିଅ ତାରାୟାଙ୍କ ମୃତ୍ୟୁ ହୋଇଛି। ଏହି ବିସ୍ଫୋରଣ କାହାର ଷଡ଼ଯନ୍ତ୍ର ରହିଛି ସେ ନେଇ ସ୍ପଷ୍ଟ ହୋଇନାହିଁ। ରୁଷ ଗଣମାଧ୍ୟମ ରିପୋର୍ଟ ଅନୁସାରେ 20 ବର୍ଷିଆ ଦାରାୟାଙ୍କ ପିତା ଆଲେକ୍ଜାଣ୍ଡରଙ୍କୁ ପ୍ରକୃତରେ ଟାର୍ଗେଟ୍ କରାଯାଇଥିଲା। ତାଙ୍କୁ ହତ୍ୟା ପାଇଁ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା, କାରଣ ଦାରାୟା ଯେଉଁ କାର୍ରେ ବସିଥିଲେ ସେଥିରେ ତାଙ୍କ ପିତା ବି ବସିଥାନ୍ତେ। କିନ୍ତୁ ଅଚାନକ ସେ ଏହି କାର୍ରେ ନ ବସିବାକୁ ନିଷ୍ପତ୍ତି ନେଇଥିଲେ, ସେ ଅନ୍ୟ ଏକ କାର୍ରେ ବସିଥିଲେ। ବାପ ଝିଅ ମସ୍କୋରେ ଆୟୋଜିତ ଏକ ସଙ୍ଗୀତ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଘଟିଥିଲା ଏହି ବିସ୍ଫୋରଣ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ରାସ୍ତାର ମଧ୍ୟଭାଗରେ ବିସ୍ଫୋରଣ ହୋଇଥିଲା, ଯାହାଦ୍ୱାରା ଦାରାୟାଙ୍କ କାର୍ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଘଟଣାରେ ୟୁକ୍ରେନ୍ର ହାତ ରହିଥିବା ବୋଲି କୁହାଯାଉଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ କେନ୍ଦ୍ର କରି ବ୍ରିଟେନ୍ ସରକାର ଦାରାୟାଙ୍କ ଉପରେ ପ୍ରତିବନ୍ଧ ଲଗାଇଥିଲେ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଅନେକ ପ୍ରାଣ ଯାଇଛି। ଯୁଦ୍ଧର ଯୋଜନା କରିଥିବା ମୁଖ୍ୟ ମାଷ୍ଟରମାଇଣ୍ଡ ଆଲେକ୍ଜାଣ୍ଡର ଦୁଗିନ୍ ଏବେ ନିଜ ଝିଅକୁ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।